ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ପୋଖରୀରୁ ହିଁ ମାଛ ଧରା କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଗଲାଣି ଆଉ ସେଇଠୁ ହିଁ ମୁଁ ଆଜିର ବ୍ଲଗ୍ଟିକୁ ମୋର ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆମେ ଲେଟ୍ ନାଇଟ୍ରେ ଆସିକି ମୋ ଶାଶୁଘରେ ପହଞ୍ଚିଛି। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋର ଶାଶୁଘରର ମାନେ ପୋଖରୀରୁ ମାଛ ଧରା ହେଉଛି। ତ ମୁଁ ବାରିପଦାରୁ ମୋ ଶାଶୁଘରକୁ ପଳେଇ ଆସିଛି। ଲେଟ୍ ନାଇଟ୍ରେ ଆସିଲି, ସେଥିପାଇଁ ଆଉ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିପାରିଲିନି। ତ ଆସିକି ପହଞ୍ଚିଲା ବେଳକୁ ଆମକୁ 12:30 ରାତି ଅଲରେଡ଼ି ହେଇଯାଇଥିଲା। ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। କିଛି ମାନେ କାର୍ଯ୍ୟକ୍ରମ ଅଛି, ପୂଜା ଅଛି, ମନ୍ଦିର ପ୍ରତିଷ୍ଠା, ତ ସେଥିପାଇଁ ଶାଶୁଘରକୁ ଆସିବାକୁ ପଡ଼ିଲା। ତ ଯେହେତୁ ଆସିକି ପହଞ୍ଚିଥିଲୁ ତ ରାତି ହେଇଯାଇଥିଲା। ତ ଏବେ ସକାଳୁ ସକାଳୁ ମାଛ ଧରା ଆମର ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଅଛନ୍ତି। ତ ସକାଳୁ ଭାବିଲେ ଆଜି ମାଛ ହିଁ ଧରିଦେବେ, କାହିଁକିନା ଆଗକୁ ପୁଣି ମନ୍ଦିର ପୂଜାପୂଜି କାର୍ଯ୍ୟକ୍ରମ ସବୁ ହେବ। ତ ସେଥିପାଇଁ ଆଉ ଟାଇମ୍ ହେବନି ଆମର ଏଇ ଯେଉଁ ପୋଖରୀରୁ ମାନେ ଆଇଁଷ ତ ପୂଜା ଷ୍ଟାର୍ଟ ହେଲା ମାନେ ଆଉ ହେବନି। ସେଥିପାଇଁ ଏବେ ଯେହେତୁ ବାର ଥିଲା ସଣ୍ଡେ, ତ ସେଥିପାଇଁ ଧରା କାର୍ଯ୍ୟକ୍ରମ ସବୁ ଚାଲିଛି। ତ ସମସ୍ତେ ଅଛନ୍ତି, ତ ଭାବିଲି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକି ଲାଇକ୍ ଆଉ ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହେଉଛି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତ ଆଗକୁ ଦେଖି ଚାଲନ୍ତୁ ଆଜି ଆମର ଦିନରେ କ'ଣ ସବୁ ମାଛ। ଏଠି ଦେଖନ୍ତୁ, ଗୋଟେ ମାଗୁର ମାଛ ପଡ଼ିଗଲାଣି। ତ ବହୁତ ବଡ଼ ମାଗୁର ମାଛଟେ ପଡ଼ିଛି। ତ ଆମେ ସବୁ ପୁରା ଘେରିଗଲୁଣି ତାକୁ ଚାରିପଟେ। ସେ ତାର ଡରିକି ପଳେଇଗଲାଣି, ପୁଣି ପୋଖରୀକି ପଳାଉଛି। ତ ଯେତିକି ଲୋକ ଅଛନ୍ତି, ସମସ୍ତେ ପୁରା ଇଣ୍ଟରେଷ୍ଟର ସହିତ ପୋଖରୀ ଚାରିପଟେ ବୁଲୁଛନ୍ତି। ମାଛ ସେମିତି ତ ମାର୍କେଟରୁ ମାନେ କିଣିକି ତ ଡେଲି ଖିଆ ହେଉଛି, ବଟ୍ ନିଜର ବାଡ଼ି ପୋଖରୀରୁ ଧରିକି ମାଛ ଖାଇବାରେ, ଦେଖିବାରେ ନା ଯେତିକି ଖୁସି ଲାଗେ, ତ ଯେଉଁମାନଙ୍କର ପୋଖରୀ ଥିବ ସେମାନେ ଫିଲ୍ କରିପାରିବେ। ତ ଆମର ଆକ୍ଚୁଆଲି ଅଛି ଏମିତି ଦୁଇ ତିନିଟା ପୋଖରୀ ଅଛି ମାନେ ଶାଶୁ ଘରେ, କିନ୍ତୁ ଏଇଟା ଟିକେ ସବୁଠୁ ବଡ଼ ପୋଖରୀଟା। ଆଉ ଏଠି ମାଛ ମାନେ ଷ୍ଟାର୍ଟିଂରୁ ଯେଉଁ କ'ଣ ଯାଆଁଳ ଛାଡ଼ନ୍ତି ନା, ସେମିତି ଛଡ଼ା ହେଇଥିଲା। ତ ଏବେ ସେ ମାଛ ଗୁଡ଼ିକ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ହେଇଗଲାଣି। ରୋହି, ଭାକୁର, ବାହାଲ, ସେ ଯେଉଁ ଛୋଟ ଛୋଟ କାଠି ପୋହଳା, ସବୁ ପ୍ରକାର ମାଛ ଏଥିରେ ଅଛି। ଆଉ ତ ମାଗୁର, ଦେଶୀ ମାଛ ଯାହା ଶେଉଳ ସବୁ ଅଛି। ଏଇଠି ଦେଖନ୍ତୁ, ଆମର ଧରା ହେଇକି ସବୁ ନେଇ ଆସିଲେ। କେତେ ବଡ଼ ଭାକୁର! ମୋ ପୁଅ ଦେଖିକି ପୁରା ଡରିଗଲାଣି। ମୁଁ ଏଠି ତାକୁ ଟଚ୍ କରିକି ଦେଖାଉଛି। ଏତିକି ସବୁ ଆମର ଏଇ ମାଛ ସବୁ ଆସିଗଲା ଧରା ହେଇକି। ତ ଏପଟେ ଆମର ମାନେ ଭାଗ ଚାଲିଛି। ସେ ଯେଉଁମାନେ ଆକ୍ଚୁଆଲି ଧରୁଥିଲେ ନା, ସେମାନେ ତ ସେ କିଛି କିଛି ତାଙ୍କୁ ଦିଆ ହେଇଯାଇଛି। ଗାଁ ଲୋକ ସବୁ ମିଶିକି ଧରୁଥିଲେ। ଆଉ ଆମର ଏପଟେ ମାନେ କଥାବାର୍ତ୍ତା ଚାଲିଛି କି କ'ଣ କରାଯିବ। ଏଠି ଦେଖନ୍ତୁ, କେତିକି ଏପଟେ ସବୁ ରୋହି ପଡ଼ିଛି, ଭାକୁର, ସେଗୁଡ଼ା ସବୁ ଆମେ ଭାବ। ଆଉ ମାନେ ସେ ସାଇଡ଼୍ ଘର ଏମିତି ଥାଏ ନା, ପାଖ ପଡ଼ୋଶୀ, ତାଙ୍କୁ ବି, ସେମାନଙ୍କୁ ବି କିଛି ଦିଆହେବ। ଏମିତି ହେଇସାରିଲା ପରେ ପୁଣି ଆଉ ଯାହା ବଳିଲା ସବୁ ଆଣିକି ଏଠି କଟାକଟିରେ ସବୁ ଲାଗି ପଡ଼ିଛନ୍ତି। ଏଠି ମୁଁ ଦୁଇଟା ଧରି ପକେଇଛି ମାଛକୁ, ଦେଖିକି ଆଉ ରହିପାରୁନି। କେମିତି ଖାଲି ଭଜା ହେଲେ ଟିକେ ଖିଆ ହେବ। ତ ଏଠି ସମସ୍ତେ ଆମର ଗାଁ ଲୋକ ଯିଏମାନେ ଅଛନ୍ତି, ସେମାନେ ଟିକେ ଲାଗି ପଡ଼ିଛନ୍ତି, ହେଲ୍ପ କରୁଛନ୍ତି ଆମକୁ ମାଛ ଧରିବାରେ, କାଟିବାରେ, ରୋଷେଇ ମଧ୍ୟ କରିଦେବେ। ତ ସବୁଥିରେ ହେଲ୍ପ କରୁଛନ୍ତି। ତ ତାପରେ ସମସ୍ତେ ମିଶିକି ଖାଇବେ। ଆଉ ସେପଟେ କଟା ହେଇକି ମାଛ ଆସୁ ଆସୁ ଏପଟେ ଭଜା ବି ଚାଲିଛି। ମାନେ ଯାହା ଯେତିକି କଟା ହେଉଛି, ଧୁଆ ହେଉଛି, ପୁଣି ଭଜା ଚାଲିଛି। ବହୁତ ଗୁଡ଼ିଏ ମାଛ ନା, ତ ସେମିତି ନ କଲେ ବି ଟାଇମ୍ ବହୁତ ହେଇଯିବ। ତ ଏପଟେ ଆମର ରୋଷେଇ ବି ଚାଲିଛି। କେତେ ବଡ଼ କଢ଼ା ଦେଖିପାରୁଛନ୍ତି? ତ ମିନିମମ୍ ନିହାତି 30-35 ଲୋକ ଖାଇବେ। ସେଥିପାଇଁ ଏପଟେ ଆମର ରୋଷେଇ ଚାଲିଛି। ମୁଁ ଏଠି ଛିଡ଼ା ହେଇକି ଦେଖୁଛି। ତ ମୋର ଟିକେ ଇଚ୍ଛା ହେଲା ଦେଖିକି, ଏତେ ବଡ଼ କଢ଼ା କେବେ ତ ହାତ ମାରିନି। ତ ମୁଁ କହିଲି ଟିକେ ହାତ ମାରିଦେବା, କାଳେ ମାଛ ତରକାରୀଟା ଟିକେ ବେଶୀ ଟେଷ୍ଟ ହେଇଯିବ ମୋ ହାତ ବାଜିଲେ। ସେଥିପାଇଁ ମୁଁ ସେଠି ଦେଖିକି ତାଙ୍କୁ ଆସିକି ନିଜେ ଟିକେ ଏଠି ଘଣ୍ଟା ଘଣ୍ଟି କରିଦେଉଛି। ତାପରେ ସବୁ ଡ୍ରାଏ ମସଲା ଗୁଣ୍ଡ, ଯେମିତି ନର୍ମାଲି ସେ ବି ସେମିତି ରୋଷେଇ କରୁଛନ୍ତି, କଟା ପିଆଜ, ଟମାଟୋ, ଅଦା ରସୁଣ ବଟା, ଆଉ ସବୁ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ ଡ୍ରାଏ ମସଲା ଦେଇଦେଲେ। ଏବେ ଆଳୁ ଭାଜିକି ରଖିଥିଲେ ଯେଉଁ, ଆଳୁକୁ ପକାଇଦେଲେ। ତାକୁ ବାସ୍ ଏମିତି କଷିଦେବେ ପାଣି। ବହୁତ ବଢ଼ିଆ ହେଇଥିଲା ମାଛ ଝୋଳଟା କିନ୍ତୁ। କରିଥିଲେ। ବାସ୍, ମୁଣ୍ଡ ଗୁଡ଼ାକ ଆଗେ ବାଛି ବାଛି ପକାଇ ଦେଉଛନ୍ତି, ତା ଉପରେ ପିସ୍ ପକାଇଦେବେ। ବାସ୍, ମାଛ ତରକାରୀ ରେଡ଼ି ହେଇଗଲା ପରେ ତାପରେ ସମସ୍ତେ ଆମେ ବସିଯିବୁ ଖାଇବା ପାଇଁ। ଏପଟେ ହେଇ ପଳେଇ ଆସିଲା ଆମର ରୋଷେଇ ଭାତ। ଏପଟେ ମାଛ ଝୋଳ ଦେଖିପାରୁଥିବେ, କେମିତି ଲାଲ ଲାଲ ହେଇଛି ପୁରା ଝୋଳଟା ଆମର। ଏଇଠି ସବୁ ଟେବୁଲରେ ରଖା ହେଇଯାଇଛି। ମୁଁ ଏଠି ଛିଡ଼ା ହେଇଯାଇଛି, ଦେଖାଉଛି। ମୋର ତ ପୁରା ପାଟିରୁ ଲାଳ ଗଡ଼ି ପଡ଼ୁଛି ଦେଖିକି। ତାପରେ ଆମର ହବିଜି ଏପଟେ ପଳେଇ ଆସିଲେ ସମସ୍ତଙ୍କୁ ବାଢ଼ିକି ଦେବେ ବୋଲି। ତ ଏପଟେ ଆମର ସବୁ ଯେଉଁମାନେ ସବୁ ରିଲେଟିଭ୍ସ, ଘର ଲୋକ ସମସ୍ତେ ଆସିଥିଲେ, ସେମାନେ ସବୁ ଖାଇବାକୁ ବସିଗଲେଣି। ତ ଆକ୍ଚୁଆଲି ଆମର ଆଇଁଷଟା, ନନଭେଜ୍ ମାନେ ଶାଶୁଘରେ ଘର ଭିତରେ କେହି ଖାଆନ୍ତିନି କି ରୋଷେଇ ମଧ୍ୟ ମାନେ ଯେଉଁ ଘର ଯେଉଁ କିଚେନରେ ଗ୍ୟାସ୍ରେ ହୁଏନି। ତ ସେଥିପାଇଁ ଆମର ନନଭେଜ୍ ଆଇଟମ୍ ସବୁ ବାହାରେ ହିଁ ହୁଏ, ଆଉ ବାହାରେ ହିଁ ଖାଇକି ସେପଟୁ ମାନେ ବାହାରୁ ବାହାରୁ ହିଁ ସବୁ କାମ ସରିଯାଏ। ତ ଭିତରକୁ ନନଭେଜ୍ ମାନେ ଯେହେତୁ ଠାକୁର ଅଛନ୍ତି, ସବୁ ପୂଜା ହେଉଛନ୍ତି, ତ ସେଥିପାଇଁ ଆଲାଉ ନାହିଁ। ସବୁ ବାହାରୁ ହିଁ ଯିଏ ଯାହା ଖାଇବ ସେଇଠି ଫୋପାଡ଼ି ଧୁଆଧୁଇ କରିକି ଭିତରକୁ ଯିବ। ତାପରେ ସମସ୍ତେ ଖାଉଥିଲେ, ମୁଁ ବି ଏଠି ବସି ପଡ଼ିଲି। ତ ଆମେ ସମସ୍ତେ ଏଠି ବସି ପଡ଼ିଛୁ, ମିଶିକି ଖାଉଛୁ। ତ ଖାଇବାଟା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ଥିଲା। ତ ଠିକ୍ ଅଛି ସାଙ୍ଗମାନେ, ଆମେ ତ ଚାଲୁ ଖାଇଲୁ। ତ ମୁଁ ତାହେଲେ ଏଇଠି ମୋର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ଆମର ଆଉ ଏକ ନୂଆ ବ୍ଲଗ୍ରେ।